ହାଇଟ୍ ବଢ଼ାଇବା ପାଇଁ ତମେ ବହୁତ ସାରା ଭିଡ଼ିଓସ୍ ଦେଖିଥିବ, ବଟ୍ 90% ତମେ କ୍ଲିୟର ହେଇଯିବ କି ତମମାନଙ୍କୁ ହାଇଟ୍ ଏମିତି ଆଚିଭ୍ କରିବ। ତ 17-18 ଇୟର୍ରୁ ଯଦି ଛୋଟ ଅଛ, ତାହେଲେ ତମେ କୁଟକୁଟା ଶୁଅ। ମାନେ କୁଟକୁଟା ମାନେ ଏତେ ପାରୁଛ ସେତେ ଶୁଅ। ତମମାନଙ୍କୁ ସେତେବେଳେ ଗ୍ରୋଥ ହରମୋନ ରିଲିଜ ହେଇଥାଏ। ସ୍ଲିପ୍ କୁ ଅଧିକ ପ୍ରାୟୋରିଟି ଦିଅ। ସ୍ଲିପ୍ ଦ୍ୱାରା ତୁମ ହାଇଟ୍ ବଢ଼ିଥାଏ। ଆଜିକାଲି ଛୋଟ ପିଲାମାନେ ବି ମୋବାଇଲ ଯାକ ଧରି କରି ସ୍କ୍ରଲିଂ କରୁଛନ୍ତି ଇନଷ୍ଟାଗ୍ରାମରେ। ତ ସେଟା କର ନାହିଁ, ଭୁଲ କର ନାହିଁ। ତମେ ସ୍ଲିପ୍ କୁ ପ୍ରାୟୋରିଟି ଦିଅ, ପରେ ବି ତମେ ଦେଖିପାରିବ ଯାକ ଦେଖ କା ନାହିଁ। ତମମାନେ ଆରାମସେ 7-8 ଘଣ୍ଟା ଶୁଅ। ସେକେଣ୍ଡ ଜିନିଷ ହେଲା ତମର ଡାଏଟ୍। କେତେ ଜଣ ଅଛନ୍ତି, ସିକ୍ସ ପ୍ୟାକ୍ ବନେଇବା ଚକ୍କରରେ ତାଙ୍କ ମାନେ ଭଲସେ ଡାଏଟ୍ ନିଅନ୍ତି ନାହିଁ। ଆଉ ସେମିତି ଭୁଲ କର ନାହିଁ। ଯେମିତି ହେଲେ ବି ଖାଅ। ଏଇଗୁଡାକୁ ଖାଇବାର ଅଛି: ଅଣ୍ଡା, ଦୁଧ, ଦହି, ଚିକେନ ବିକେନ ଯୋଉଟା ମିଳୁଛି ସେତିକି ଖାଅ ଆଉ ମୋଟା ହେଇଯାଅ। ପରେ ବି ତମେ ୱେଟ୍ ଗୋଟାଇ ପାରିବ। ଭିଟାମିନ୍ ଡି, ଭିଟାମିନ୍ ଡି ବି ବହୁତ ହି ଜରୁରୀ ଆମ ଶରୀର ପାଇଁ। ମୋର ବି ଭିଟାମିନ୍ ଡି ବହୁତ କମି ଯାଇଥିଲା। ଭିଟାମିନ୍ ଡି ସନଲାଇଟ୍ ଦ୍ୱାରା ନେଇପାରିବ, କାହିଁକିନା ସେଟା ବେଷ୍ଟ ସୋର୍ସ। 9ଟା 10ଟା ଆଡ଼େ ତମେ 30 ମିନିଟ୍ସ, 40 ମିନିଟ୍ସ ବସ। ତମେ ଭାବୁଥିବ, ଭାଇ, ଖରାରେ ଗଲେ ପୁରା ଆମେ କଳା ହେଇଯିବୁ। କିଛି ପ୍ରୋବ୍ଲେମ ନାହିଁ। ପିଠିରେ ନେଇଯାଅ, ବେଷ୍ଟ ତମ ପାଇଁ ହବ। ମୁହଁ ବି କଳା ପଡ଼ିବ ନାହିଁ। ମୋର ବି ପିଠି ପୁରା ବ୍ଲାକ୍ ଅଛି। ୱାର୍କଆଉଟ ଆଉ ଇମ୍ପୋର୍ଟାଣ୍ଟ, ତମେ ଯଦି ଟିନ୍ ଏଜ୍ ଅଛ ବୋଲେ, ବହୁତ ଜଣଙ୍କର ମିଥ୍ ଥାଏ କି ଭାଇ, ଆମେ ଜିମ୍ ଗଲେ ହାଇଟ୍ ରହିଯିବ, ଆମେ ମାନେ ଭୁଟି ହେଇଯିବୁ। ଆମ ସାଙ୍ଗ ବି ଜଣେ ଥିଲା, ସେ ଜିମ୍ ଗଲେ ଆମର ହାଇଟ୍ ବଢିବ ନାହିଁ। ନାଇଁ ସାଙ୍ଗ, ହାଇଟ୍ ଆମର କମିବ ନାହିଁ ଜିମ୍ ଦ୍ୱାରା। ଟିନ୍ ଏଜ୍ ମାନେ କ୍ୟାଲିସ୍ଥେନିକ୍ କର। ଆଉ ଯଦି ଜିମ୍ ଯିବ ବୋଲେ ବେଶୀ ଅଧିକ ହେଭି ୱେଟ୍ ଉଠାଅ ନାହିଁ, ତମ ପାଇଁ ଭଲ ହେବ, କାହିଁକି ଏଟା ଇଞ୍ଜୁରି ବି ହେଇପାରେ ତମମାନଙ୍କର। ଆଉ ମନ ଇଚ୍ଛା ୱାର୍କଆଉଟ୍ କରିବ ନାହିଁ, ଗୋଟେ ଟ୍ରେନର ଥିବ। ମୋର ହିସାବରେ ତମମାନେ ଏବେ ଟିନ୍ ଏଜ୍ ଅଛ ବୋଲେ ତମେ କ୍ୟାଲିସ୍ଥେନିକ୍ ଶିଖ, ତାଠୁ ବେଷ୍ଟ ହେବ ତମ ପାଇଁ। ସ୍ପୋର୍ଟସ ସ୍ପୋର୍ଟସ ଗୁଡାକୁ ଖେଳୁଛ, ଯେମିତିକି ଫୁଟବଲ, ବାସ୍କେଟ ବଲ୍ ବି କର। ଆଉ ବହୁତ ଜଣଙ୍କର ମିଥ୍ କନଫ୍ୟୁଜନ ଥାଏ କି ଭାଇ, ବାସ୍କେଟ ବଲ୍ ଖେଳିଲେ ହାଇଟ୍ ବଢିଯିବ। ଡେଙ୍ଗା ଡେଙ୍ଗା ଥିବେ, ହାଇଟ୍ ହାଇଟ୍ ଥିବେ। ବହୁତ ଜଣ ବାସ୍କେଟ ବଲରେ ଦେଖିଥିବ, ତାଙ୍କ ମାନେ ତାଙ୍କର ଜେନେଟିକ କା ବହୁତ ମାନେ ଆଗରୁ କା ଭଲ, ତାଙ୍କର ଜେନେଟିକ ହିଁ ସେମିତି ଥାଏ। ତାଙ୍କ ମାନେ ଭଲ ଖାଇବା ପିଇବା କରୁଛନ୍ତି। ଯିଏ ବି ବଡ ହେଇଯାଇଛ, ଆଡଲ୍ଟ ହେଇଯାଇଛ, ତମମାନେ 21, 22 ବର୍ଷ ହେଇଯାଇଛ ତମମାନଙ୍କର, ତାହେଲେ ତମର ହାଇଟ୍ ବଢିବ ନାହିଁ। ରିସର୍ଚ୍ଚ କହୁଛି କି ତମେ ଯଦି 20 ପର୍ଯ୍ୟନ୍ତ ତ ହାଇଟ୍ ବଢିବ ନ୍ୟାଚୁରାଲି, 21 ରୁ ଆଉ ବଢିବ ନାହିଁ। ଗ୍ରୋଥ ପ୍ଲେଟ୍ ଫ୍ୟୁଜ ହେଇଯାଇଥାଏ। ତ ଆମମାନଙ୍କୁ କଣ କରିବାର ଅଛି? ସଲ୍ୟୁସନ କଣ? ତ ବେଷ୍ଟ ତରିକା ଆମେ କରିପାରିବା ଷ୍ଟ୍ରେଚିଂ। ଷ୍ଟ୍ରେଚିଂ କରିବା ଦ୍ୱାରା ଟିକେ ଜଷ୍ଟ କେତେ ଇଞ୍ଚ, 1 ଇଞ୍ଚ ବା ହାଫ ଇଞ୍ଚ ବଢିପାରେ। ଆଉ ଯଦି ତମର ପୋସ୍ଚର ଯଦି ଖରାପ ଅଛି, ଯେମିତି ଆଗରେ ଅଛି, ଏମିତି ଇଏ କରି କୁବୁଡ଼ା ଇଏ କରି ଅଛି, ତାହେଲେ ଷ୍ଟ୍ରେଚିଂ କରିବ। କୋବ୍ରା ଆକ୍ଟିଂ ଅଛି, ସେଟା ଯଦି କରିବ ବୋଲେ ତମର 1 ଇଞ୍ଚ କେତେ ଇଞ୍ଚ ବଢିପାରିବ।